ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ। ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ସହିତ ଝଡ଼ ବର୍ଷା ଝଡ଼ ତୋଫାନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆଜି ସନ୍ଧ୍ୟା ରାତି ମଧ୍ୟରେ ଆମ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ, ତା ମାନେ ପାଖାପାଖି 15-18 ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ ପାଖାପାଖି 70-80 କିଲୋମିଟର ବେଗରେ ମଧ୍ୟ ବହିପାରେ ଯେତେବେଳେ ଝଡ଼ ବର୍ଷା ଆରମ୍ଭ ହେବ। ତା ସହିତ ବର୍ଷାର ପରିମାଣ ଅଧିକ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ସବୁଠୁ ବଡ଼ ଚିନ୍ତାର ବିଷୟ କି ବର୍ଷା ସହିତ ହିଲ୍ଷ୍ଟର୍ନ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସ୍ପେଶିଆଲି ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ଝଡ଼ ତୋଫାନ ପାଇଁ କଡ଼ା ଚେତାବନୀ ଜାରି କରାଯାଇଛି। 15-18 ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଆଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ଝଡ଼ ତୋଫାନର ସମ୍ଭାବନା ସବୁଠାରୁ ଅଧିକ ରହିଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନ୍ଫଲ୍ ବା ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନ କରି ଆରମ୍ଭ କରିବା କ'ଣ, ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ଅଧାରୁ ଅଧିକ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ମଝିରେ ମଝିରେ ଆପଣମାନେ ଦେଖିବା ପାଇଁ ପାଉଥିବେ କିଛି କିଛି ଜିଲ୍ଲାମାନଙ୍କରେ ଏତେ ମାତ୍ରାରେ ଝଡ଼ର ପରିମାଣ ରହୁଛି ଯେ ବହୁମାତ୍ରାରେ ଗଛ ଉପୁଡ଼ିବା ସହିତ ବହୁମାତ୍ରାରେ କଚ୍ଚା ଘର ମାଟିଘର ମଧ୍ୟ କ୍ଷୟକ୍ଷତି ହେଉଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହୋଇଥିଲା, ଆଗକୁ ମଧ୍ୟ ଆଜି ସନ୍ଧ୍ୟା ରାତି ମଧ୍ୟରେ ପାଖାପାଖି 5-7 ଜିଲ୍ଲାମାନଙ୍କରେ ପୁଣି କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସ୍ପେଶିଆଲି ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ପାଇଁ କଡ଼ା ଚେତାବନୀ ଜାରି କରାଯାଇଛି। କାଳବୈଶାଖୀ ସମୟରେ ହେଉ କିମ୍ବା ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଝଡ଼ ତୋଫାନ ଝଡ଼ ବର୍ଷା ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ପବନର ବେଗ ଯେହେତୁ ଅଧିକ ରହିବ, ବହୁମାତ୍ରାରେ କଚ୍ଚାଘର ମାଟିଘର ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଝଡ଼ ବର୍ଷା ଝଡ଼ ତୋଫାନ ସମୟରେ ଆପଣମାନେ ନିହାତି ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଜାଣିକି ରଖନ୍ତୁ ଆସନ୍ତା 24 ଘଣ୍ଟା ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ପେଶିଆଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କୋରାପୁଟ, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଅପରାହ୍ନ ସନ୍ଧ୍ୟା ମଧ୍ୟରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ଝଡ଼ ତୋଫାନ ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତ କୁଆପଥର ମାଡ଼ର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଆଉ ମନେ ରଖନ୍ତୁ ବହୁମାତ୍ରାରେ କାଳବୈଶାଖୀ ତାଣ୍ଡବ ଦେଖାଦେବ। କାରଣ କ'ଣ ନା, ଯେହେତୁ ବର୍ତ୍ତମାନ ପାରଦ ସବୁ ରେକର୍ଡ଼ ଭାଙ୍ଗି ସାରିଲାଣି, ଖରାତାତିର ପାରଦ ପାଖାପାଖି 46 ଡିଗ୍ରୀ ଉପରକୁ 47 ଡିଗ୍ରୀ ପାଖାପାଖି ମଧ୍ୟ ପହଞ୍ଚିଲାଣି। ସମ୍ପୂର୍ଣ୍ଣ ଓଡ଼ିଶା ଅଗ୍ନିପିଣ୍ଡୁଳ ପାଲଟି ସାରିଛି, ଯେଉଁଥିପାଇଁ କି ଯେତେ ଅଧିକ ମାତ୍ରାରେ ଖରାତାତିର ପରିମାଣ ବୃଦ୍ଧି ପାଇବ ସେତେ ଅଧିକ ମାତ୍ରାରେ କାଳବୈଶାଖୀ ତାଣ୍ଡବ ମଧ୍ୟ ବୃଦ୍ଧି ପାଇବ। ସେପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆଗାମୀ 2 ଦିନ ଏମିତି ପ୍ରଚଣ୍ଡ ଖରାତାତି ସହିତ ଅପରାହ୍ନ ସନ୍ଧ୍ୟା ରାତି ମଧ୍ୟରେ ଝଡ଼ ତୋଫାନ ଝଡ଼ ବର୍ଷା ଆରମ୍ଭ ହେବ। ପାଖାପାଖି ଅପରାହ୍ନ 5-6 ସମୟରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ଝଡ଼ ତୋଫାନ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ବର୍ଷା କୁଆପଥର ମାଡ଼ର ସମ୍ଭାବନା ଅଛି। ସେପାଇଁ ଆପଣମାନେ ନିହାତି ସଚେତନ ରହିବେ। ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ଖରାତାତିର ପରିମାଣ କେତେ ମାତ୍ରାରେ ବୃଦ୍ଧି ପାଇଛି, କାଳବୈଶାଖୀ ତାଣ୍ଡବ ହୋଇଛି କି ନାହିଁ, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।